ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଦୁନିଆର 7ଟି ଅଜୁବା ବିଷୟରେ, ଯାହାକି ଗତ 100 ବର୍ଷରୁ ସମଗ୍ର ବିଶ୍ୱର ଲୋକମାନେ ମାନି ଆସୁଛନ୍ତି। ଏମାନଙ୍କ ମଧ୍ୟରୁ କିଛି ଅଜୁବା ପୁରୁଣା ଅଜୁବାମାନଙ୍କ ମଧ୍ୟରେ ସ୍ଥାନ ବନାଇ ରଖିଛନ୍ତି। ଏହି ଅଜୁବା ଗୁଡ଼ିକ ପୁରା ବିଶ୍ୱରେ କରାଯାଇଥିବା ଏକ ସର୍ଭେ ଉପରେ ଆଧାରିତ, ଯାହାକୁ ସମଗ୍ର ବିଶ୍ୱର ଲୋକମାନେ ଆଶ୍ଚର୍ଯ୍ୟଜନକ ବୋଲି ମାନି ଆସୁଛନ୍ତି। ମସିହ ଉଦାରକ। ଏହା ବ୍ରାଜିଲରେ ଅବସ୍ଥିତ ଅଟେ। ଏହି ପ୍ରତିମା 39.6 ମିଟର ଲମ୍ବା ଆଉ 30 ମିଟର ଚଉଡ଼ା ଅଟେ। ଏହାର ଓଜନ 635 ଟନ୍ ଅଟେ। ଏହାର ନିର୍ମାଣ 1922 ମସିହାରୁ ଆରମ୍ଭ ହୋଇ 1931 ମସିହାରେ ଶେଷ ହୋଇଥିଲା। ଏହି ପ୍ରତିମାଟି ଦୁନିଆର ସବୁଠାରୁ ଉଚ୍ଚା ଓ ବଡ଼ ପ୍ରତିମା ହୋଇଥିବାରୁ ଏହା ଦୁନିଆର 7ଟି ଅଜୁବା ମଧ୍ୟରେ ନିଜର ସ୍ଥାନ ବନାଇ ରଖିପାରିଛି। The great wall of China. ଏହା ମାଟି ଆଉ ପଥରରୁ ବନା ହୋଇଥିବା ଏକ କାନ୍ଥ ଅଟେ। ଏହାର ବିଶାଳତାର ଅନୁମାନ ଲଗାଯାଉଛି ଯେ ମନୁଷ୍ୟ ଦ୍ୱାରା ବନା ହୋଇଥିବା ଏହି କାନ୍ଥଟିକୁ ଅନ୍ତରୀକ୍ଷରୁ ମଧ୍ୟ ଦେଖାଯାଇପାରେ। ଏହି କାନ୍ଥଟି 6700 କିଲୋମିଟର ଲମ୍ବା ଅଟେ, କିନ୍ତୁ ବର୍ତ୍ତମାନ ସର୍ଭେରୁ ଜଣାପଡ଼ିଛି ଯେ ଏହା 8851 କିଲୋମିଟର ଅଟେ। ଏହି ଗ୍ରେଟ୍ ୱାଲ୍ର ସୁରକ୍ଷା ପାଇଁ ପ୍ରାୟ 10 ଲକ୍ଷରୁ ଅଧିକ ଲୋକଙ୍କୁ ନିଯୁକ୍ତି କରାଯାଇଥିଲା। ତାଜମହଲ। ଏହା ଆମ ଭାରତର ଆଗ୍ରାରେ ଅବସ୍ଥିତ ଅଟେ। ଏହାର ନିର୍ମାଣ ମୋଗଲ ସାମ୍ରାଜ୍ୟର ରାଜା ଶାହଜାହାନ ତାଙ୍କ ପତ୍ନୀ ମମତାଜଙ୍କ ସ୍ମୃତିରେ ବନାଇଥିଲେ। ତାଜମହଲ ମୋଗଲ ବାସ୍ତୁକଳାର ଜୀବନ୍ତ ଉଦାହରଣ ଅଟେ। ତାଜମହଲ ତାର ସୁନ୍ଦର ବାସ୍ତୁକଳା ଲାଗି ଦୁନିଆର 7ଟି ଅଜୁବା ମଧ୍ୟରେ ନିଜର ସ୍ଥାନ ବନାଇ ରଖିପାରିଛି। ମଚ୍ଛୁ ପିଚୁ। ଦକ୍ଷିଣ ଆମେରିକାର ପେରୁରେ ଅବସ୍ଥିତ କୋଲମ୍ବସ ପୂର୍ବ ୟୁଗ ଏମାନଙ୍କ ସଭ୍ୟତାରୁ ସମ୍ବନ୍ଧିତ ସ୍ଥଳ ଅଟେ। ଏହା ସମୁଦ୍ର ସ୍ଥଳ ପାଖରୁ ପ୍ରାୟ 2430 ମିଟର ଉପରେ, ଯେଉଁଠାରେ ଭରୁମ୍ବାବା ନଦୀ ପ୍ରବାହିତ ହେଉଛି, ଭରୁମ୍ବାବା ଘାଟିଠାରେ ଏହା ଅବସ୍ଥିତ। ଏହା ଉପରେ ଗୋଟିଏ ପାହାଡ଼ ଅଛି। ଏହା କୁଚକୋସରୁ 80 କିଲୋମିଟର ଉତ୍ତର ପଶ୍ଚିମରେ ଅବସ୍ଥିତ। ଏହାକୁ ଏହି ଗାଁର ହଜିଯାଇଥିବା ଗାଁ ବୋଲି ମଧ୍ୟ କୁହାଯାଏ। ମଚ୍ଛୁ ପିଚୁ ଏମାନଙ୍କ ସାମ୍ରାଜ୍ୟର ସବୁଠାରୁ ପରିଚିତ ପ୍ରତୀକରୁ ଗୋଟେ ଅଟେ। 7 ଜୁଲାଇ 2007ରେ ଏହାକୁ ଦୁନିଆର 7ଟି ଅଜୁବା ମଧ୍ୟରେ ସାମିଲ କରାଯାଇଥିଲା। ପେଟ୍ରା। ପେଟ୍ରା ଜାର୍ଡେନର ମହାନ ରାଜ୍ୟରେ ଅବସ୍ଥିତ ଏକ ଐତିହାସିକ ସହର ଅଟେ। ଏହା ପଥରରେ ବନା ହୋଇଥିବା ଘର ପାଇଁ ପ୍ରସିଦ୍ଧ ଅଟେ। କୁହାଯାଏ ଯେ ଏହାର ନିର୍ମାଣ କାର୍ଯ୍ୟ 1200 ଶତାବ୍ଦୀ ପାଖାପାଖିରେ ଆରମ୍ଭ ହୋଇଥିଲା। ବର୍ତ୍ତମାନର ଆଧୁନିକ ଯୁଗରେ ଏହା ଏକ ପର୍ଯ୍ୟଟନ ସ୍ଥଳ ଅଟେ, ଯାହାକି ଦୁନିଆର 7ଟି ଅଜୁବା ମଧ୍ୟରେ ସାମିଲ ଅଟେ। ପେଟ୍ରା ତାର ବିଚିତ୍ର ବାସ୍ତୁକଳା ପାଇଁ ଦୁନିଆର 7ଟି ଅଜୁବା ମଧ୍ୟରେ ସ୍ଥାନ ପାଇପାରିଛି। ଚିଚେନ୍ ଇଟ୍ଜା। ଏହା ଆମେରିକାର ମେକ୍ସିକୋ ସହରରେ ଅବସ୍ଥିତ। ଏହା ମାୟା ସଭ୍ୟତା ଦ୍ୱାରା ବନା ହୋଇଥିବା ଏକ ସହର ଅଟେ, ଆଉ ଏହାକୁ ମଧ୍ୟ ମାୟା ସଭ୍ୟତାର ପ୍ରମୁଖ କେନ୍ଦ୍ର ବୋଲି ମାନାଯାଏ। ସେହି ସମୟର କୁଶଳ କାରିଗରୀଙ୍କ ମେହନତ ପାଇଁ ହିଁ ଏହି ବିଲ୍ଡିଂ ବନା ହୋଇପାରିଥିଲା। ଏଠାରେ ସହରର ଠିକ୍ ମଝିରେ କୁବୁଲକନଙ୍କ ମନ୍ଦିର ଅଛି। ଏହି ମନ୍ଦିର 79 ଫୁଟ ଉଚ୍ଚା ଅଟେ। ଏହି ମନ୍ଦିର ଚାରିପଟେ 91ଟି ସିଢ଼ି ଅଛି, ଆଉ ସେହି ସିଢ଼ି ବର୍ଷର ପ୍ରତ୍ୟେକ ଦିନର ପ୍ରତୀକ ଅଟେ, ଆଉ 365 ଦିନ ଉପରେ ବନା ହୋଇଥିବା ଢିପକୁ ମାନନ୍ତି। କ୍ୟାଲଜିୟମ। ରୋମର ଇଟାଲୀରେ ଥିବା ଏହା ଏକ ବିଶାଳ ଷ୍ଟାଡିୟମ ଅଟେ। ଏହା ରୋମର ମୁଖ୍ୟ ଆକର୍ଷଣ ଅଟେ। ଏହାର ନିର୍ମାଣ 72 ଖ୍ରୀଷ୍ଟାବ୍ଦରେ ଆରମ୍ଭ ହୋଇ 80 ଖ୍ରୀଷ୍ଟାବ୍ଦରେ ଶେଷ ହୋଇଥିଲା। ଓଭାଲ ସେପ୍ର ଏହି ବିଶାଳ ଆକୃତି କଂକ୍ରିଟରେ ବନା ହୋଇଥିଲା। ଏତେ ପୁରୁଣା ଏହି ବାସ୍ତୁକଳା ଆଜି ବି ଦୁନିଆର 7ଟି ଅଜୁବା ମଧ୍ୟରେ ନିଜର ସ୍ଥାନ ବନାଇ ରଖିଛି। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ମିଳିବ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ। ଦର୍ଶକ ବନ୍ଧୁ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଏହି ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।